ବିବାଦ ମାମଲାରେ ଶୁଣାଣି ଶେଷ। 40ରୁ ଅଧିକ ପ୍ରସଙ୍ଗ ଚୂଡ଼ାନ୍ତ କଲେ ଟ୍ରିବ୍ୟୁନାଲ। ଉଭୟ ପକ୍ଷକୁ ଆଲୋଚନା ମାଧ୍ୟମରେ ପ୍ରସଙ୍ଗ ଚୂଡ଼ାନ୍ତ କରିବାକୁ ପରାମର୍ଶ। ଅଗଷ୍ଟ 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ପାକ୍ ସୀମାର 100 ମିଟର ଦୂରରେ 2 ଆତଙ୍କୀ ନିହତ। ଆତଙ୍କୀ ପଛରେ ପାକିସ୍ତାନର ହାତ ଥିବା ମିଳିଲା ପ୍ରମାଣ। ଉଭୟ ଆତଙ୍କୀ ଲକ୍ସରର ହୋଇଥିବା ସୂଚନା। ମାନବ ପ୍ରେମୀଙ୍କ ମୃତ୍ୟୁ ମାମଲା। ଆଦିତ୍ୟଙ୍କ 1 ମାସର କଲ୍ ଡିଟେଲ୍ସ ମାଗିଲା ଜିଆର୍ପି। ଜୁନ୍ 6ରୁ ଜୁଲାଇ 6 ପର୍ଯ୍ୟାୟ ରେକର୍ଡ ହେବ ଯାଞ୍ଚ। ଥାନାରେ ହାଜର ହେବେ ସହଯୋଗୀ ବିକାଶ ଓ ପପୁ। ଡବ୍ଲ୍ୟୁଏଚ୍ଓ ଜାରି କଲା କରୋନାର ନୂଆ ଗାଇଡ୍ଲାଇନ୍। ଏରୋସେଲ୍ ପ୍ରକ୍ରିୟାରେ ହୋଇପାରେ ସଂକ୍ରମଣ। ଇନ୍ଡୋର୍ ଆକ୍ଟିଭିଟିରୁ ଦୂରରେ ରହିବାକୁ ନିର୍ଦ୍ଦେଶ। ନିଜ ଘରେ ଓ ବିଲ୍ଡିଂରେ ଭିଡ଼ ନ କରିବାକୁ ପରାମର୍ଶ। ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସ୍ସି 2 ଦିନ ଲାଗି ସଟ୍ଡାଉନ୍। ପଜିଟିଭ୍ ବାହାରିଥିବା ୱାର୍ଡ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା। 13 ଜିଲ୍ଲାରୁ ମାଲକାନଗିରିକୁ ଆସିବା ମନା। ରାଜ୍ୟରେ ଆଉ 570 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384, ସ୍ଥାନୀୟ ଅଞ୍ଚଳରୁ 186 କେସ୍। ସେପଟେ ଆଉ 5 ମୁଣ୍ଡ ନେଲା ମହାମାରୀ। ଶେଷରେ ଓଡ଼ିଶାର ଛତିଶଗଡ଼ରେ ଦାଦାଗିରି। ନୂଆପଡ଼ା ସୀମାରେ ଡୋଙ୍ଗରୀ ନାଲାକୁ କବ୍ଜା କରି ବ୍ରିଜ୍ ନିର୍ମାଣ କରିଛି ଛତିଶଗଡ଼। ଆଶଙ୍କାରେ ସୀମାବର୍ତ୍ତୀ ଅଞ୍ଚଳ। ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା।